କିଛି ଟିକେ ଖୋଲି କହୁନା। ନହେଲେ ମୁଁ ଏଇଠି ବସିବି। ଟିକେ ଖରାପ ଲାଗୁନି ଦିନଟି ପରେ ସବୁ ଅସମଝ ଅନିର୍ବାଚ୍ୟ ଅଧର୍ବାଚ୍ୟ ତାହେଲେ ଏଇଠି ଚାଲୁଛି ଲୀଳା ଖେଳା। ଆଉ ତମେ ଶହେ ତମକୁ ଖାଲି ପାଉଁଶ ପିଲା ଦରକାର। ତମେ ଏଠି ଦିନ ଦିପର ଲୀଳା କରିବ ନା ତୋ ବାପା କହୁଛୁ ତୋ ବାପା କହୁଛୁ। ଆଉ ତମେ ଶହେ ତମକୁ ଖାଲି ବାଉଁଶ ପିଲା ଦରକାର। ବାଉଁଶ ପିଲା ଆଉ ଆମ ସାଇଜକୁ ଶୁଣ ଆରେ ତୁ ସେଇଟା ଆସ ବହୁତ